ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମସ୍ତେ ଇଚ୍ଛା କରିଥାନ୍ତି ନିଜ ଜୀବନରେ ସୁଖ ଓ ଶାନ୍ତିରେ ରହିବା ପାଇଁ। ବେଳେବେଳେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆମେ ଏଥିରେ ସଫଳ ହୋଇପାରିନଥାନ୍ତି। କିନ୍ତୁ ଜୀବନରେ ଯେତେବେଳେ ଆପଣମାନେ ଏହି ଧନ ପାଇବାକୁ ଇଚ୍ଛା ରଖୁଛନ୍ତି, ସେହି ସମୟରେ ଆପଣମାନେ ନିଜ କର୍ମ ସହିତ ଭଗବାନଙ୍କର ସାନ୍ନିଧ୍ୟକୁ ମଧ୍ୟ ଆଶା କରିଥାନ୍ତି। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା ଏପରି କିଛି ମନ୍ତ୍ରମାନଙ୍କ ବିଷୟରେ ଯାହା ଆମର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଏହିସବୁ ମନ୍ତ୍ରର ଅନେକ ମହତ୍ତ୍ୱ ରହିଛି। ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ମନ୍ତ୍ର ଜପ କରିବାର ମହିମା ସମସ୍ତ ହିନ୍ଦୁ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏପରି କୌଣସି ବିପଦ ନାହିଁ ଯାହା ମନ୍ତ୍ର ଦ୍ୱାରା ଦୂର ହୋଇନପାରିବ। ଏପରି କୌଣସି ଲାଭ ନାହିଁ ଯାହାକୁ ଆମେ ମନ୍ତ୍ର ସାହାଯ୍ୟରେ ହାସିଲ ନ କରିପାରିବା। ପ୍ରଥମେ ଆମେ ଜାଣିବା ହନୁମାନ ଚାଳିଶା ସମ୍ପର୍କରେ। ଯେପରି ବିପଦ ସମୟରେ ହନୁମାନ ଚାଳିଶା ଆମେ ପାଠ କରିଥାନ୍ତି, ତାହାଦ୍ୱାରା ସମସ୍ତ ବାଧା ବିଘ୍ନ ଆମର ଜୀବନରୁ ଦୂର ହୋଇଯାଏ। ଯାହା କିଛି ଅସୁବିଧା ରହିଛି ସେ ସବୁ କିଛି ମଧ୍ୟ ଆମ ଜୀବନରୁ ଦୂର ହୋଇଯାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମାନସିକ ଏକାଗ୍ରତା ବୃଦ୍ଧି ପାଇଥାଏ। ମନ୍ତ୍ରକୁ ବାରମ୍ବାର ଜପ କରିବା ଦ୍ୱାରା ମନ ଭିତରେ ଭଲ ବିଚାର ଆସିଥାଏ ଏବଂ ମନୁଷ୍ୟକୁ ନୈତିକ ବଳ ମିଳିଥାଏ। ଏହି ମାନସିକ ଶକ୍ତି ଏବଂ ନୈତିକ ବଳ ବଡ଼ରୁ ବଡ଼ କାର୍ଯ୍ୟ ହାସଲ କରିବାରେ ଆମକୁ ସାହାଯ୍ୟ ମଧ୍ୟ କରିଥାଏ। ପାଠ କରନ୍ତୁ ଅର୍ଥ ପାଇଁ ଲକ୍ଷ୍ମୀଙ୍କର ମନ୍ତ୍ର। ଲକ୍ଷ୍ମୀ ହେଉଛନ୍ତି ଧନ ଏବଂ ଭାଗ୍ୟର ହିନ୍ଦୁ ଦେବୀ। ଟଙ୍କା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ରହିଛି ଯାହାକି ଲକ୍ଷ୍ମୀଙ୍କର ପ୍ରତି ଭକ୍ତି ଭାବରେ ଆମେମାନେ ପାଠ କରିବା ଉଚିତ। ଆଉ ଏହି ମନ୍ତ୍ରଟି ହେଉଛି ଦର୍ଶକ ବନ୍ଧୁ ଓଂ ଶ୍ରୀଂ ଶ୍ରୀ ମନ୍ଦିରମ୍। ଆପଣମାନେ ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ଯଦି ଧନର ଅଭାବ ରହିଛି ତାହେଲେ ସେ ସବୁକିଛି ଦୂର ହୋଇଯିବ। ତେବେ ଟଙ୍କା ପାଇଁ କୁଣ୍ଡଳିନୀ ଯୋଗ ମନ୍ତ୍ର। ହଁ, ଆପଣମାନଙ୍କ ଜୀବନରେ ସମୃଦ୍ଧତା ଆଣିବା ପାଇଁ କୁଣ୍ଡଳିନୀ ଯୋଗ ମନ୍ତ୍ର ମଧ୍ୟ ବ୍ୟବହାର କରାଯାଇପାରେ। ତେବେ ତର୍କ ରହୁଛି କି ଧନ ପାଇଁ ସର୍ବୋତ୍ତମ ହେଉଛି କୁଣ୍ଡଳିନୀ ଯୋଗ ମନ୍ତ୍ର। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ବିଭିନ୍ନ ମନ୍ତ୍ରମାନଙ୍କର ବିଭିନ୍ନ ଶକ୍ତି ରହିଛି, ବିଭିନ୍ନ ଉପାଦେୟତା ରହିଛି ଏବଂ ବିଭିନ୍ନ ପ୍ରକାରର ଲାଭ ରହିଛି ଆମ ଜୀବନରେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ନା କିଛି ମନ୍ତ୍ର ପାଠ କରିବା ପାଇଁ ଏବଂ ଏହି ମନ୍ତ୍ରର ଯାହା କିଛି ସକାରାତ୍ମକ ଉର୍ଜା ରହିଛି, ସକାରାତ୍ମକତା ରହିଛି, ତାକୁ ନିଜର ଜୀବନରେ ସାମିଲ କରି ସଫଳତାକୁ ହାସିଲ କରିବା ପାଇଁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।